ଇଲେକ୍ସନ୍ ଆସିଥିଲା, ଇଲେକ୍ସନ୍ ଚାଲିଗଲା, କିନ୍ତୁ ସରକାର ଗଢ଼ିବାରେ ବିଜେପି ସରକାର ଗଢ଼ିଛି। କିନ୍ତୁ ବିଜେପି ସରକାର ଗଢ଼ିଛି ସତ, କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ଜଣେ ଆଦିବାସୀ, ଯାହା ଆମ ସହିତ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ନେଇ ଲମସେର ପଞ୍ଚାୟତରେ ଆମେ ଅଛୁ ଏବଂ ଆମର ସହିତ ଅଛନ୍ତି ପଞ୍ଚାୟତବାସୀ, ଯାହାକୁ ଦେଖି ସେମାନେ 25-26 ବର୍ଷ ପରେ ସେମାନେ ଆଦିବାସୀ ଗୋଟିଏ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଏବଂ ତାକୁ ନେଇ ସେମାନେ ମିଠା ବାଣ୍ଟୁଛନ୍ତି, ଖୁସି ହେଉଛନ୍ତି ଏବଂ ଗାଁ ଗାଁ ଘର ଘର ବୁଲି ସେମାନେ ତାଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଚାର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେମାନେ ଗାଁ ଗାଁ ଘର ଘର ବୁଲି ସେମାନେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେମାନେ ତାଙ୍କର ପରିବାର ଲୋକଙ୍କୁ କହୁଛନ୍ତି ଏବଂ ଆମ ସହିତ ଅଛନ୍ତି ଆଦିବାସୀ ଭାଇମାନେ, ତାଙ୍କ ସହିତ ଆମେ କଥା ହେବା। ଦେଖନ୍ତୁ ଆଜ୍ଞା, କଣ୍ଟାମାଳ ବ୍ଲକ ସଭାପତି ଆମ ସହିତ ଅଛନ୍ତି, ଆଦିବାସୀର ବ୍ଲକ ସଭାପତି, ଆମେ ତାଙ୍କ ସହିତ କଥା ହେବା। ଦେଖନ୍ତୁ ଆଜ୍ଞା, ଜଣେ 25-26 ବର୍ଷ ପରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଏବଂ ଏହାକୁ ନେଇ କେତେ ଖୁସି ଅଛନ୍ତି, କ'ଣ ସବୁ କରୁଛନ୍ତି? ଜୟ ଆଦିବାସୀ। ଆଉ ଦୀର୍ଘ 24-25 ବର୍ଷ ଭିତରେ ଯେହେତୁ କୌଣସି ଆଦିବାସୀ ଭାଇଟେ ଆମ ରାଜ୍ୟ ସିଂହାସନ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନେଇ ହେଇଯାଇ, ଏଇଥର ଆମର ମୋହନ ମାଝୀ ଗତକାଲି ଯେନ୍ ସିଟ୍ଟା ପାଇଛନ୍ ବା ମୁଖ୍ୟମନ୍ତ୍ରୀ ପଦଟା ପାଇଛନ୍, ସେଥିର୍ଲାଗି ଆଜି ଆମେ ଲମସେର ପଞ୍ଚାୟତ ପ୍ରଗଣା ଆରିମୋଲର ଉତ୍କଳ ଆଦିକମ ସମାଜ ଭାଇମାନେ ଆଜି ଆମେ ବହୁତ ଖୁସି ଅଛୁ। ଆର୍ ତାକର ସେ ଖୁସିକେ ସମ୍ମାନ ଜଣାଇବା ପାଇଁ ଆଜି ବେହେରାପଡ଼ା ଗ୍ରାମରେ ଆମ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତ ଆଦିବାସୀ, ଆମ ଲମସେର ପଞ୍ଚାୟତର ପ୍ରତ୍ୟେକ ଗାଁର ଆଦିବାସୀ ଆସି ଆମେ ଏକତ୍ରିତ ହେଇଛୁ ଏବଂ ଆମେ ଖୁସିରେ ଉନ୍ମାଦିତ ହେଉଛୁ। ମୁଁ ବର୍ତ୍ତମାନ ଏତିକି କହିମି, ଯେନ୍ ଆଦିବାସୀ ଭାଇ ଲାଗି ଆଜି ଆମେ ଏଡ଼େ ଗର୍ବ ଅନୁଭବ କରୁଛୁ, ଯେନ୍ ଆଦିବାସୀ ମୋହନ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍, ମୁଇଁ ତାକୁ ଆଜି ଇ ଆପଣମାନଙ୍କର ଜରିଆରେ ଏତିକି ଅନୁରୋଧ କରମି ଯେ ସେ ଯେନ୍ ମନକର ଆଦିବାସୀ ମାନଙ୍କର ଜମି ବାଡ଼ି ଟିକେ ନାଇଁନ କି କା ଡିହି ଟିକେ ନାଇଁନ, ସେସବୁ ଆଜ୍ଞା ନିଶ୍ଚିତ ଆମର ପୂରଣ କରିବେ ଆର୍ ଦାବି ଆମର ସଫଳ ହେବା ବୋଲି ଆମେ ନିଶ୍ଚିତ ଭାବେ ଭାବିଛୁ। ଜୟ ଆଦିବାସୀ। ଶୁଣୁଥିଲେ କିପରି ଭାବରେ ସେମାନେ ତାଙ୍କର ମତ ରଖୁଥିଲେ ଏବଂ ଆମ ସହିତ ଆଉ ଜଣେ ଆଦିବାସୀ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେମା। ଦେଖନ୍ତୁ ଭାଇ, ଆପଣ ଯେଉଁ ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ସରକାରକୁ ଦାବି କରୁଛନ୍ତି ଏବଂ ଅନେକ ଆଗରୁ ମଧ୍ୟ ଦାବି ରଖି ଆସିଥିଲେ, କିନ୍ତୁ ଆଦିବାସୀ ମାନଙ୍କର କଥାକୁ ସରକାର କିଛି ଶୁଣୁଥିଲେ, କିଛି ଅନ୍ଧ ବୋଲି ଦେଖୁଥିଲେ ଏବଂ ଆଜି ଜଣେ ଆଦିବାସୀ ମନ୍ତ୍ରୀ ପାଇଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ଗୌରବ ଯିଏକି ଯୋଗ୍ୟତମ ସନ୍ତାନ ବୋଲି ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଆଦିବାସୀ ମୋହନ ଚରଣ ମାଝୀକୁ ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀ ତାଙ୍କର ବାଇଟ୍ରେ କହିଛନ୍ତି, ବସ୍ତି ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କୁ, ଆଦିବାସୀ ବସ୍ତିଙ୍କୁ ଯାଇ ସମସ୍ତଙ୍କୁ ପରାମର୍ଶ ନେଇ ସେମାନେ ଶପଥ ପାଠ ନେଇଛନ୍ତି ଯେ ଆଦିବାସୀର ବିକାଶ ହେବା, ଜଲ ଜମି ଜଙ୍ଗଲକେ କେମିତି କରି ଆଦିବାସୀର ବ୍ରିଟିଶ ଅମଳରୁ ଯେନ୍ ଜଲ ଜମି ଜଙ୍ଗଲ ହେଇଥିଲା ସେଟା ଆଦିବାସୀକୁ ମାନ୍ୟତା ଦେବା ପରି ସେ ମୁଖ୍ୟ ପ୍ରେସ୍ ମିଟ୍ରେ କହିଛନ୍। ସେମିତି ଆଗାମୀ ଦିନରେ ଆମର କଣ୍ଟାମାଲ ଆଦିବାସୀ ସଂଘକେ କେମିତି କରି ଆଗାମୀ ଦିନରେ କରାଯିବ ଆର୍ ଆଦିବାସୀମାନଙ୍କର କଳା ସଂସ୍କୃତିକେ ବଜେଇ ରଖବା ବୋଲି ଆମେ ବେଶୀ ଆଜି ଖୁସି କରି ଆରମୋଲ ପ୍ରଗଣାର କଣ୍ଟାମାଲ ଅଞ୍ଚଳର ଆଜି ବେହେରାପଡ଼ା ଗ୍ରାମରେ ଆଜି ଆମେ ମିଠା ବଣ୍ଟନ କନୁ ଆଉ ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍, ସେଥିର୍ଲାଗି ଆମେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଦେଖୁଥିଲେ କିପରି ଭାବରେ ତାଙ୍କର ମତ ରଖୁଥିଲେ ଏବଂ କିପରି ଭାବରେ ଆଦିବାସୀ ନେତା ପାଇଛନ୍ତି ଏବଂ କେତେ ଖୁସି ଅଛନ୍ତି। ସେହିପରି ଏ ଲମସେରୀ ଅଞ୍ଚଳର ବିଭିନ୍ନ ଗାଁରେ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଖାଲି ଲମସେରୀ ପଞ୍ଚାୟତରେ ନାହିଁ, ଆଦିବାସୀ ମୁଖ୍ୟମନ୍ତ୍ରୀକୁ ପାଇ ସାରା କଣ୍ଟାମାଲ ଅଞ୍ଚଳରେ ତା ମିଠା ବାଣ୍ଟି ଅନେକ ଜାଗାରେ ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍।